ରାଧେ ରାଧେ ସାଙ୍ଗମାନେ ଆସୁନୁ ଅଙ୍ଗୁରରେ ଖଟା କରିବା। ଅଙ୍ଗୁରକୁ ପ୍ରଥମେ ଧୋଇଦେବା, କରେଇକୁ ଗରମ କରି ସେଥିରେ ଗୁଡ଼ ପକାଇବା। ଗୁଡ଼କୁ ତରଳିବା ଯାଏ ଆମେ ଗୋଳାଇବା। ଗୁଡ଼ ଏଇଭଳି ଭାବରେ ତରଳିଯିବ ଏବଂ ଫୁଟିବା ଷ୍ଟାର୍ଟ କରିବ। ଯେତେବେଳେ ଗୁଡ଼ ଫୁଟିବା ଷ୍ଟାର୍ଟ କରିବ ସେଥିରେ ଆମେ ଜିରା ଗୁଣ୍ଡ ପକାଇବା। ଏଇ ଜିରାକୁ ପ୍ରଥମେ ଆମେ ଭାଜିକି ଗୁଣ୍ଡ କରି ରଖିଥିବା। ଜିରାକୁ ପକାଇ ସାରିଲା ପରେ ଆମେ ତା ଦେହରେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇ ସାରିଲା ପରେ ତାକୁ ଟିକେ ଗୋଳାଇଦେବା। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇ ଗୋଳାଇବା। ହଳଦୀ ଗୁଣ୍ଡକୁ ପକାଇ ସାରିଲା ପରେ 5 ମିନିଟ୍ ତାକୁ ଛାଡ଼ିଦେବା। ଯେତେବେଳେ ଯାଏଁ ଗୁଡ଼ ଅଠାଳିଆ ଲାଗିବ, ଗୁଡ଼ ଯେତେବେଳେ ହାତକୁ ଅଠାଳିଆ ଲାଗିବ ସେତେବେଳେ ଆମେ ଅଙ୍ଗୁର ପକାଇବା। ଅଙ୍ଗୁର ପକାଇ ପୁଣି ଗୋଳାଇଦେବା ଏବଂ ଅଙ୍ଗୁର ପକାଇ ଗୋଳାଇ ସାରିଲା ପରେ ଆମେ ତାକୁ ଘୋଳାଇଦେବା। ଘୋଳାଇ ସାରିକି ଆମେ ଛାଡ଼ିଦେବା। ଯେତେବେଳେ ତାପରେ ଖୋଲିଲା ପରେ ଆମେ ଦେଖିବା ଅଙ୍ଗୁର ଏଇଭଳି ଭାବରେ ନରମ ହୋଇଯାଇଥିବ ଏବଂ ସେ ଖଟାର କନ୍ସିଷ୍ଟେନ୍ସି ଏମିତି ହୋଇଯିବ। ଆପଣ ନିହାତି କାମରେ ଭାବୁଥିବେ ଯେ ଏମିତି ବହୁତ ଅଧିକା ପାଣି ରହିଯାଇଛି ବୋଲି, କିନ୍ତୁ ଆପଣ ଆମେ ଗୋଟେ ପାତ୍ରରେ କାଢ଼ି ନେଇକି ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଇଏ ହାର୍ଡ଼ ହୋଇଯିବ ଏବଂ ଆପଣଙ୍କୁ ରୁଟିରେ ଲଗାଇ ଖାଇବା ପାଇଁ ବହୁତ ଭଲ ଲାଗିବ। ସାଙ୍ଗମାନେ ଥରେ କରିକି ଦେଖନ୍ତୁ, ବହୁତ ବଢ଼ିଆ। ଆପଣ ଯଦି ମୋ ରେସିପି ଭଲ ଲାଗିଥିବ ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରାଧେ ରାଧେ ସାଙ୍ଗମାନେ।